ହ୍ୟାଲୋ, ହାଇ, ନମସ୍କାର। Welcome to my channel. ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶାର ଫେମସ୍ ଛେନାପୋଡ଼ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଛେନାପୋଡ଼ ବନେଇବା ପାଇଁ କ'ଣ କରିଛି ନା 3 ଲିଟର ମିଲ୍କ ନେଇଛି। 3 ଲିଟରରୁ 3.5 ଲିଟର ମିଲ୍କ ହେବ। ତାକୁ କ'ଣ କରିବା ନା ଭଲସେ ଫୁଟେଇ ନେବା। ଗୋଳେଇ ଗୋଳେଇ ଫୁଟେଇବେ, କାଳେ ତଳୁ ଲାଗିଯିବ, ବହୁତ ମିଲ୍କ ଅଛି। ଫୁଟି ଆସିଲା ପରେ ମୁଁ କ'ଣ କରୁଛି ନା ଏଠି ଯେତିକି ଲେମ୍ବୁ ରସ ନେଇଛି, ସେତିକି ପାଣି ମିଶାଇକି ରଖିଛି। ଏବେ କ'ଣ କରିବା, ଧୀରେ ଧୀରେ ସେ ମିଲ୍କରେ ଆଡ଼୍ କରିବା ଆଉ ମିଲ୍କକୁ ଛିଡ଼େଇକି ଆମ ଛେନାଟି ପ୍ରସ୍ତୁତ କରିନେବା। ଏଠି ଗୋଟେ ଜିନିଷର ଧ୍ୟାନ ରଖିବେ, ମିଲ୍କଟା ଯେତେବେଳେ ଫୁଟିଯିବ ପୁରା, କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ। ସେ ଛେନାଟା କ'ଣ ହେବ ନା ସଫ୍ଟ ବନିବ, ନହେଲେ ଛେନା ହାର୍ଡ଼ ବନିଯିବ। ତାପରେ ଏଇଭଳି ଭାବରେ ଆମେ ଧୀରେ ଧୀରେ ଛେନାକୁ ଛିଡ଼େଇ ନେବା। ଦେଖନ୍ତୁ, ଏବେ ଆମର ଛେନା ଛିଡ଼ି ଆସିଲାଣି। ଏବେ କ'ଣ କରିବା ନା ଆମେ ଛେନାକୁ ଛାଣି ନେବା ପ୍ରଥମେ। ମୁଁ କ'ଣ କରୁଛି ନା ସେଥିପାଇଁ ଟ୍ୟାପ୍ ପାଖକୁ ହିଁ ନେଇଯାଇଛି ଡାଇରେକ୍ଟ, କାରଣ ବହୁତ ସାରା ଛେନା ଥିଲା। ଦେଖନ୍ତୁ, ମୁଁ ଏଇ ଛେନାକୁ ସବୁ ଛାଣି ସାରିଲିଣି। ଛେନା ଛାଣି ସାରିଲା ପରେ ମୁଁ ତାକୁ କ'ଣ କରିବି ନା ନର୍ମାଲ୍ ପାଣିରେ ଥରେରୁ ଦୁଇଥର ଭଲସେ ଧୋଇ ନେବେ ତାକୁ, ଯେମିତି ତା'ର ଛେନାର ଖଟା ଅଂଶ ବାହାରିଯିବ ସବୁ। ଏବେ ଆମେ କ'ଣ କରିବା ନା ସେ ଛେନା ପାଣିରୁ ଗୋଟେ ବୋଲ୍ ରଖିବା, ଯେଉଁଟାକି ଆମ ପରେ କାମରେ ଆସିବ। ଏବେ କ'ଣ କରିବା ନା ଏଇ ଛେନାକୁ ଯେଉଁ ଆମେ ଧୋଇଲେ, ପୁରା ଭଲସେ ଡ୍ରାଏ କରିବାନି, ପାଣି ହାଲକା ହାଲକା ଥିବ, ଛେନାକୁ ଆମେ କାଢ଼ି ନେବା। ସେଥିପାଇଁ ମୁଁ ଏଠି ଦୁଇଟା ବ୍ୟାଚ୍ରେ ଆଣିଛି, କାରଣ ଏଠି ବହୁତ ଛେନା ଥିଲା ସେଥିପାଇଁ। ଏବେ କ'ଣ କରିବା ନା ତାକୁ ହାତରେ ଧୀରେ ଧୀରେ, ଗରମ ଥିଲା ଟିକେ ତଥାପି ମୁଁ, ଉଷୁମ ଥିଲା, ମାନେ ପୁରା ଗରମ ନାହିଁ, ଉଷୁମ ଥିଲା, ମୁଁ ହାତରେ ତାକୁ ଜଷ୍ଟ ଖାଲି ଖଣ୍ଡ ଖଣ୍ଡ ଭାଙ୍ଗି ନେଇଛି। ସେଥିରେ ତାକୁ ମୁଁ 1/4 କପ୍ ସୁଜି ଆଡ଼୍ କରିଛି ସେଥିରେ। ତାକୁ ଏବେ ହାଲକା ହାଲକା ଗୋଳେଇ ଦେଇକି କ'ଣ କରିବା ନା 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ନେବା। ଛେନାକୁ ଆମେ ବେଶୀ ଗୋଳେଇବା ନାହିଁ। ଯେମିତି ରସଗୋଲା ବନେଇଲା ବେଳେ ଆମେ ପୁରା ତାକୁ ପ୍ଲେନ୍ କରନ୍ତି, ଏଠି ଛେନାକୁ ପୁରା ପ୍ଲେନ୍ କରିବେନି, ଦରଦରା ଖଣ୍ଡ ରହିଲା ଭଳିଆ ହିଁ ରଖିବେ। ବାସ୍, ହେଇଗଲା। ଏବେ ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ି ନେବି, ମାନେ ଯେମିତି ଖଣ୍ଡ ଖଣ୍ଡ ତା'ର ଥିବ। ଏବେ କ'ଣ କରିବା ନା ସେଇ ଟାଇମ୍ରେ ଆମେ ଗୋଟେ କେକ୍ ଟିନ୍ ନେଇଯିବା, ଯେଉଁଥିରେ ଆମେ ଛେନାପୋଡ଼ ପ୍ରସ୍ତୁତ କରିବା। ତାକୁ କ'ଣ କରିବା ନା ଗ୍ରୀସ୍ କରିନେବା। ମୋ ପାଖରେ ଯେହେତୁ ଏଠି ବଟର୍ ପେପର୍ ନଥିଲା, ମୁଁ ସେଥିପାଇଁ ଏଥିରେ ଅଳ୍ପ ଟିକେ ମଇଦା ଦେଇକି ତାକୁ ମଇଦାର କୋଟ୍ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା ନା ଦେଖିନେବା ଆମର ଏବେ କ'ଣ ହେଲାଣି। ସୁଜିଟା ପୁରା ମିଶିଗଲାଣି ଆମର ଛେନା ସହିତ। ଏବେ ଆମେ କ'ଣ କରିବା ନା ବାକି ଜିନିଷ ଛେନାରେ ଆଡ଼୍ କରିବା। ଏଠି ମୁଁ ଦୁଇ ତିନିଟାରୁ ଚାରିଟା ଗୁଜୁରାତିକୁ କ୍ରସ୍ କରି ରଖିଥିଲି, ଆଡ଼୍ କଲି। କିଛି କାଜୁ ନେଇଛି। କାଜୁଟା ଅପସନାଲ୍, ଆପଣଙ୍କ ଇଚ୍ଛା, ଯଦି ଆପଣ ନେବେ ନେଇପାରିବେ, ନହେଲେ ସ୍କିପ୍ କରିନେବେ। ଆଉ ଗୋଟେ କପ୍ ଚିନି ଦେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଦେବେ। ଏ ଚକଟିଲା ବେଳେ ମୁଁ ସେ ଯେଉଁ ଛେନାର ପାଣିଟା ରଖିଥିଲି ନା, ତାକୁ ଧୀରେ ଧୀରେ ଆଡ଼୍ କରିକି, ମାନେ ପାଣିଆ କରିବେନି କି ବେଶୀ ମାନେ କାଠୁଆ କରିବେନି, ଏଇଭଳିଆ ହିଁ ରଖିବେ। ଏବେ ଆକୁ କ'ଣ କରିବା ନା ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏମିତି ଛେନାକୁ ଦେଇକି ତାକୁ ଟିକେ ଟିକେ ହାଲକା ହାଲକା ପ୍ରେସ୍ କରି ନେଉଥିବେ। ପ୍ରେସ୍ କରି କରିକା ଦେଲେ ସେ ମାନେ ତଳୁ ତା'ର ମାନେ ଆଉ କୌଣସି ଗ୍ୟାପ୍ ରହିବନି, ଭଲସେ ଫିଲ୍ଅପ୍ ହେଇ ଆସିବ। ମୁଁ ଏଇପରି କରିକି କେକ୍ ଟିନ୍କୁ ପୁରା ଭର୍ତ୍ତି କରିଦେଉଛି। ମୋର ଯେହେତୁ ଏଠି ବହୁତ ଛେନା ଥିଲା, ତେଣୁ ଏଇଟା ଫୁଲ୍ ହେଇଗଲା ପୁରା। ଦେଖନ୍ତୁ, ଦେଇସାରିଲା ପରେ ମୁଁ ତା ଉପରେ ହାଲକା ଟିକେ ଘିଅ ଦେଇଦେଇଛି ଆଉ ତାକୁ ଗୋଟେ ଆଲୁମିନିୟମ୍ ଫଏଲ୍ରେ କଭର୍ କରିନେଇଛି, କାରଣ ଯେହେତୁ ମୁଁ ଏଇଟା ଓଭେନ୍ରେ ବେକ୍ କରୁଛି, ଯଦି ମୁଁ ଉପରେ ଆଲୁମିନିୟମ୍ ଫଏଲ୍ରେ କଭର୍ ନ କରିବି, ତାହେଲେ ଉପରଟା ଟିକେ ହାର୍ଡ଼ ବନିଯିବ। ମୁଁ ଏଠି ଓଭେନ୍କୁ 350 ଫାରେନହାଇଟ୍ରେ 10 ମିନିଟ୍ ପାଇଁ ପ୍ରିହିଟ୍ କରି ରଖିଥିଲି। ସେଥିରେ ଏବେ ଛେନାପୋଡ଼କୁ ଦେଇ ଦେଇକି ମୁଁ କ'ଣ କଲି ନା ସେଇ 350 ଫାରେନହାଇଟ୍ରେ ଗୋଟେ ଘଣ୍ଟା ପାଇଁ ଦେଇଥିଲି। ଦେଖନ୍ତୁ, ଏବେ ମୁଁ ଚେକ୍ କରୁଛି, ଏ ହେଇନି, ଆଉ ଟିକିଏ ହେବ, ତେଣୁ ସେଥିପାଇଁ ମୁଁ ଆଉ ଅଧଘଣ୍ଟା ଦେଲି। ବର୍ତ୍ତମାନ ପୁଣି ଆଉ ଥରେ ଚେକ୍ କଲି। ଆମର ଛେନାପୋଡ଼ ବର୍ତ୍ତମାନ ପୁରା ରେଡ଼ି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 2 ଘଣ୍ଟା ପରେ ଦେଖନ୍ତୁ, ମୁଁ ଏଠି ଛେନାପୋଡ଼କୁ ବାହାର କରିଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ ଛେନାପୋଡ଼ଟା କେତେ ବହୁତ ବଢ଼ିଆ ବନିଛି। ଆଉ ପୁରା ମାର୍କେଟ ପରି ଟେଷ୍ଟ ଥିଲା, ଖାଇବା ପାଇଁ ବହୁତ ହି ବଢ଼ିଆ ଥିଲା। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କଟ୍ କରିକି ବି ଦେଖାଉଛି କେତେ ସଫ୍ଟ ବନିଛି, ଦେଖୁଛନ୍ତି। ମାନେ ବନେଇଲା ବେଳେ କେବଳ ଗୋଟିଏ କଥାର ଖାସ୍ ଧ୍ୟାନ ରଖିବେ, ତାକୁ ଆପଣ କଭର୍ କରିକି ବେକ୍ କରିବେ ଆଉ ତା ଉପରେ ଟିକେ ହାଲକା ଘିଅ ଦେଇଥିବେ, ଯେଉଁଥିପାଇଁ ସେଇଟା ଆଉ ଏତେ ହାର୍ଡ଼ ବନିବନି। ଆପଣ ବି ଏମିତି ଓଭେନରେ ଛେନାପୋଡ଼କୁ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ଘର ଲୋକଙ୍କୁ ବନେଇକି ଦିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।